ପିଲାମାନଙ୍କର ଆଜି ରଜ ବୋଲି ସେମାନେ ଭାବୁଛନ୍ତି ଅଙ୍ଗନବାଡ଼ି ଗୀତ ନାଚ ପ୍ରାକ୍ଟିସ୍ ସହିତ ଖେଳକୁଦ ବି କରୁଛନ୍ତି। କିଏ କେଉଁ ପ୍ରକାର ନାଚୁଛି ସେମାନଙ୍କର କିଛି ଠାଣିବାଣି ହିଁ ନାହିଁ। କିଏ କାହାକୁ ଚାହୁଁଛି, କିଏ କାହାକୁ ଦେଖୁଛି, କିଏ ଡେଉଁଛି କୁଦୁଛି, ଯାହା ବି କିଛି ହଉ ସେମାନେ ବହୁତ କିଛି ମଜାମସ୍ତି କରୁଛନ୍ତି। ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ରୋଷେଇରେ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କି ପୋଟଳ ଆଳୁ କଷା, ଛତୁ ଭଜା, ବାଇଗଣ ଭଜା, ଡାଲି, ଭାତ ଆଜି ଏମିତି ସବୁ ଆଇଟମ୍ ହେଇଛି। ଏଠି ମାଇଁ ମାଛ ଫ୍ରାଏ କରୁଛନ୍ତି, କାରଣ ଅଳ୍ପ ମାଛ ଥିଲା ବୋଲି ଯେ ଗୋଟେ କଂସାରେ ମାଛ ଫ୍ରାଏ କରୁଛନ୍ତି। ଓମ୍ ଖେଳୁ ଖେଳୁ ଟିକେ ମାମା ପାଖକୁ ଗେଲ ହେବା ପାଇଁ ପଳେଇ ଆସୁଛି। ତାର ବଟମ୍ ଛିଡ଼ି ଯାଇଛି, ଖାଲି କମ୍ପ୍ଲେନ୍ କରୁଛି ମାମା ମୋର ବଟମ୍ ଛିଡ଼ି ଯାଇଛି। ମୁଁ ତାକୁ କହୁଛି ଠିକ୍ ଅଛି ଲଗେଇଦେବା ପରେ ଏବେ ଯା ଖେଳିବୁ। ବାକି ରୋଷେଇ ସରିଗଲାଣି। ଛତୁ ଷ୍ଟାର୍ଟ କରିବା। ଛତୁର ଯେତିକି ଆଇଟମ୍ ମୋତେ ବହୁତ ପସନ୍ଦ। ଛତୁ ପକୋଡ଼ା ହଉ, ଛତୁ ଭଜା ହଉ, ଯାହା ବି କିଛି ହଉ ମୋର କିଛି ଛତୁ ଥିଲେ ଆଉ ଦରକାର ନାହିଁ। ମାଛ ଫ୍ରାଏ ଏଠି ହେଇସାରିଲାଣି। 3 ଜଣ ଏଠି ପଙ୍ଗୁପାଳ ଭଳିଆ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଚିହ୍ନି ପାରୁଛନ୍ତି କି କିଏ କେମିତି ଡ୍ୟାନ୍ସ କରୁଛନ୍ତି ଆଉ ଆ ଭିତରୁ କିଏ ବୋଲି? ଯେମିତି ଗୋଟେ ଢୋଲିଆ ଟାଇପ୍ର। ଗୋଟେ କଥା ଜାଣିଛନ୍ତି, ପରିବାରଟି ଏକାଠି ରହିଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଗୋଟେ କଥାରେ ଅଛି ପରିବାରକୁ ମଜବୁତ କରେ ଭଲ ପାଇବା। ତ ଆମ ପରିବାର ଭିତରେ ସେମିତି କିଛି ବହୁତ ସାରା ଭଲ ପାଇବା ଅଛି। ଆଜି ଆମେ ସମସ୍ତେ ସାନଟିଆ ଘରକୁ ପଳେଇ ଆସିଛୁ, କାରଣ ହଠାତ୍ ଶୁଣିଲୁ ଅଜାଙ୍କର ଦେହ ଖରାପ। ଅଜାଙ୍କ ଦେହ ଖରାପ ଶୁଣିକି ଆମେ ସମସ୍ତେ ପଳେଇ ଆସିଲୁ, ମନ ବି ଭଲ ଲାଗିଲାନି। ଗୋଟେ କଥା ଜାଣିଛନ୍ତି, ଆମ ପରିବାରର ଯେଉଁ ମେମ୍ବରର ଯେଉଁ ଅସୁବିଧା ହୁଏ ଆମେ ସହ ପରିବାର ତା ପାଖରେ ଛିଡ଼ା ହେଇଥାଉ, କାରଣ ସେ ଯେମିତି ଭାଙ୍ଗି ନ ପଡ଼େ। ସୁଖ ଦୁଃଖରେ ଆମ ପରିବାର ସମସ୍ତଙ୍କ ପାଖରେ ଏକାଠି ହେଇକି ରହିଥାଉ। ଏଠି ମୁଁ ସମସ୍ତଙ୍କୁ ଛତୁ ଭଜାରେ ଦଳା କରିକି ଦେଉଛି। ଛତୁ ଭଜାରେ କଞ୍ଚାଲଙ୍କା, ରସୁଣ, ଲେମ୍ବୁ ଟିକେ ଚିପୁଡ଼ିଲେ ତା ଟେଷ୍ଟର ଅଲଗା ବଢ଼ିଯାଇଥାଏ। ଆପଣମାନଙ୍କ ଘରେ କେମିତି ଛତୁ ଦଳା ହୁଏ ତା କମେଣ୍ଟ ମାଧ୍ୟମରେ କହିବେ। ମାଇଁ ଏଠି ଝିଅକୁ ଖୋଇ ଦେଉଛନ୍ତି, ଅଜା ଏଠି ବସିକରି ଖାଉଛନ୍ତି। ଆମ ସୁନ୍ଦର ପରିବାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।